ବାଲିକୁଦା ଥାନା ଅନ୍ତର୍ଗତ ବୁରିକିନା ପଞ୍ଚାୟତ ଦରଡ଼ା ଗ୍ରାମର ସଦାନନ୍ଦ ମଲ୍ଲିକଙ୍କ ନାବାଳିକା ଝିଅ ଶୁଭସ୍ମିତା ମଲ୍ଲିକଙ୍କୁ ବାଲିକୁଦା ଅଲିକଣ୍ଟା ଗ୍ରାମର ଶରତ ମଲ୍ଲିକ ପୁଅ ସାଗର ମଲ୍ଲିକ ଗତ 26 ତାରିଖ ବିଳମ୍ବିତ ରାତିରେ ଶୁଭସ୍ମିତାକୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶୁଭସ୍ମିତାର ବାପା ସଦାନନ୍ଦ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିକୁଦା ପୋଲିସ ଅଭିଯୋଗ ପାଇ 266 26 10 ବାଇ 20ରେ ଅପହରଣ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ହେଲେ 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ବାଲିକୁଦା ପୋଲିସର ବିଫଳତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍। ରୀନା ମଲ୍ଲିକ, ମୋ ଝିଅ ନାଁ ଶୁଭସ୍ମିତା ମଲ୍ଲିକ। ମୋ ଝିଅ ଶୋଇଥିଲା, ରାତିରେ ଉଠି ଦେଖିଲା ବେଳକୁ ଝିଅ ନାହିଁ। ପୁଲିସ ସେବା ଦେଲା ବେଳକୁ ପୁଲିସ କିଛି ରିସ୍କ ନେଉନାହାନ୍ତି। ମୋ ଝିଅ ଏତେ 7 ଦିନ ହେଲାଣି, ମୋ ଝିଅ ନାହିଁ। ଖୋଜୁଛି, ମୋ ଝିଅକୁ ପାଉନାହିଁ। ମୋ ଝିଅ ଦରକାର।